ଥରେ ଜଣେ ବାପା ନିଜ ପୁଅକୁ ନେଇ ଚିଡ଼ିଆଖାନାକୁ ଯାଇଥିଲେ। ପୁଅଟି ପ୍ରଥମ ଥର ଚିଡ଼ିଆଖାନା ଯାଇଛି। ସବୁ ପଶୁକୁ ଦେଖି ଛୋଟ ପୁଅ ଆନନ୍ଦ କରୁଥିଲା। ସେମାନେ ବୁଲି ବୁଲି ଓଟ ପାଖରେ ପହଞ୍ଚିଲେ। ପୁଅଟି ଓଟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ କିଛି ସମୟ ନିରୀକ୍ଷଣ କଲା ପରେ ବାପାଙ୍କୁ ପଚାରିଲା, ବାପା, ଏଇ ଓଟର ଆଖିର ଭୃଲତା କାହିଁକି ଏତେ ବଡ଼ ବଡ଼? ବାପା କହିଲେ, ଓଟ ସବୁ ମରୁଭୂମିରେ ବୁଲନ୍ତି। ମରୁଭୂମିରେ ବୁଲିଲା ବେଳେ ବାଲିଝଡ଼ ହୁଏ। ସେ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ଈଶ୍ୱର ତାକୁ ବଡ଼ ବଡ଼ ଭୃଲତା ଦେଇଛନ୍ତି। ତାପରେ ପୁଅ ପଚାରିଲା, ବାପା, ଏଇ ଓଟର କୁଜ କାହିଁକି ଏତେ ବଡ଼? ବାପା କହିଲେ, ମରୁଭୂମିରେ ପାଣି ମିଳେ ନାହିଁ, ଏଣୁ ଓଟ ନିଜ କୁଜରେ ପାଣି ସଂଗ୍ରହ କରି ରଖେ। ପାଣି ନ ମିଳିବା ସମୟରେ ତାହା କାମରେ ଆସେ, ଏଣୁ ଈଶ୍ୱର ତାକୁ ବଡ଼ କୁଜ ଦେଇଛନ୍ତି। ପୁଅ ସବୁ ଶୁଣିଲା ପରେ ବାପାକୁ କହିଲା, ବାପା, ଯଦି ଈଶ୍ୱର ଓଟକୁ ମରୁଭୂମିରେ ଚାଲିବା ପାଇଁ ସୃଷ୍ଟି କରିଅଛନ୍ତି, ତେବେ ସେ ଚିଡ଼ିଆଖାନାରେ କ'ଣ କରୁଛି? ପ୍ରଶ୍ନଟି କେତେ ବାସ୍ତବ ନୁହେଁ କି? ଈଶ୍ୱର ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟ ଦେଇଛନ୍ତି। ଆମେ କ'ଣ ଆମ ଉଦ୍ଦେଶ୍ୟକୁ ବୁଝିପାରୁଛୁ କି? ଆମେ କ'ଣ ଆଜି ଉପଯୁକ୍ତ ସ୍ଥାନରେ ଅଛୁ କି? ଯେଉଁଠାରେ ଆମେ ରହୁ ବୋଲି ଈଶ୍ୱର ଚାହାନ୍ତି, ସେହି ସ୍ଥାନରେ ଅଛୁ ନା ଭୁଲ ସ୍ଥାନରେ ଅଛୁ? ଈଶ୍ୱର ବାଇବଲରେ ଏ କଥା କହନ୍ତି, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ହୁଅ। ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର କ'ଣ ଇଚ୍ଛା ତାହା ବୁଝ।